हाय ସାଙ୍ଗମାନେ ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ଏକ ସୁନ୍ଦର କାହାଣୀ ପୁରସ୍କାର ଏବଂ ଅଂଶୀଦାର। ସେଠାରେ ଏକ ସୁନ୍ଦର ସହର ଥିଲା। ସେହି ସହରର ନେତୃତ୍ୱ ନେଉଥିଲେ ଜଣେ ବନ୍ଧୁତ୍ୱପୂର୍ଣ୍ଣ ଏବଂ ଉଦାର ବ୍ୟକ୍ତି ଯିଏକି ସହରର ସବୁଠାରୁ ଧନୀ ବ୍ୟକ୍ତି ଅଟନ୍ତି। ସେ ଏତେ ଉଦାର ଥିଲେ ଯେ ସର୍ବଦା ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏବଂ ସେମାନଙ୍କ ଆବଶ୍ୟକତା ପୂରଣ କରୁଥିଲେ। ଧନୀ ବ୍ୟକ୍ତି ଜଣକ ଖୁସି ଥିଲେ ଯେ ତାଙ୍କ ଏକ ପୁତ୍ର ଉପହାର ମିଳିଛି। 10 ବର୍ଷ ପୂର୍ବରୁ ତାଙ୍କର ବିବାହ ହୋଇଥିଲା ଏବଂ ଏତେ ବର୍ଷ ଧରି ତାଙ୍କର କୌଣସି ସନ୍ତାନ ନଥିଲା। ନିଜ ସନ୍ତାନ ଜନ୍ମ ଉତ୍ସବ ପାଳନ ପାଇଁ ସେ ସହରର ସମସ୍ତ ଲୋକଙ୍କୁ ଏକ ବିଶାଳ ଭୋଜିର ଆୟୋଜନ କରିଥିଲେ। ସେ ଦେଶରେ ବିଭିନ୍ନ ପ୍ରାନ୍ତରୁ ପ୍ରସିଦ୍ଧ ରୋଷେଇଆଙ୍କୁ ନିଯୁକ୍ତି କରି ଗ୍ରାମବାସୀଙ୍କ 100ରୁ ଅଧିକ ପ୍ରକାର ଖାଦ୍ୟ ପରିବେଷଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ରୋଷେଇଆ ଓ ସେମାନଙ୍କର ସହାୟକ ମାନଙ୍କର ଭୋଜି ରୋଷେଇ କରିବା ଆରମ୍ଭ କଲେ। ସେମାନେ ଅଧିକାଂଶ ଖାଦ୍ୟ ଖାଇବାରେ ସକ୍ଷମ ହୋଇଥିଲେ ମଧ୍ୟ ସେ ସ୍ୱତନ୍ତ୍ର ଖାଦ୍ୟ ମାଛ ପାଇବାରେ ସକ୍ଷମ ହୋଇନଥିଲେ। ଧନୀ ଲୋକଟି ଏହା ଜାଣିବା ପରେ ଲୋକମାନଙ୍କୁ ଘୋଷଣା କଲା ଯେ ଯିଏ ଲୋକଙ୍କୁ ମାଛ ଆଣି ଭୋଜି ସମାପ୍ତ କରି ତାକୁ ସେ ବହୁତ ପୁରସ୍କାର କରିବ। ସମଗ୍ର ସହରର ଏହି ଘୋଷଣା କରାଯାଇଥିଲା ଏବଂ ଅନେକ ଗ୍ରାମବାସୀ ମାଛ ପାଇବା ପାଇଁ ବହୁତ ଚେଷ୍ଟା କରିଥିଲେ। ସେଥିମଧ୍ୟରୁ ଅଧିକାଂଶ ବିଫଳ ହୋଇଥିବା ବେଳେ ଜଣେ ମଧ୍ୟବୟସ୍କ ବ୍ୟକ୍ତି ଏକ ବିରାଟ ମାଛ ଆଣି ଧନୀ ବ୍ୟକ୍ତିଙ୍କ ପାଖରୁ ଦୌଡ଼ି ଆସିଥିଲା। ସେ ତାଙ୍କ ମହଲ ଭିତରକୁ ପ୍ରବେଶ କରିବାକୁ ଯାଉଥିବା ବେଳେ ଗେଟ୍ କିପର ତାଙ୍କୁ ଅଟକାଇ ଦେଇଥିଲେ। ମଧ୍ୟବୟସ୍କ ବ୍ୟକ୍ତି ଜଣକ ପ୍ରତିଶ୍ରୁତି ଦିଅନ୍ତି ଯେ ଯଦି ଦ୍ୱାରପାଳ ତାଙ୍କ ଭିତରକୁ ଯିବାକୁ ଅନୁମତି ଦିଅନ୍ତି ତେବେ ସେ ରୋଜଗାର କରିଥିବା ପୁରସ୍କାର ଅଧା ଦେବେ। ଲୋଭୀ ଦ୍ୱାରପାଳ ତାଙ୍କ ମାଲିକଙ୍କ ଠାରୁ ଏକକାଳୀନ ପୁରସ୍କାର ଘୋଷଣାକୁ ବିଚାର କରି ସେହି ବ୍ୟକ୍ତିକୁ ମାଛ ଧରି ଭିତରକୁ ଯିବାକୁ ଦିଅନ୍ତି। ଧନୀ ଲୋକଟି ମାଛ ପାଇ ଖୁସି ହୋଇ ନିଜ ରୋଷେଇଆମାନଙ୍କୁ ଭୋଜି ସାରିବାକୁ ଆଦେଶ ଦେଲେ ଏବଂ ସେ କହିଲେ, ମୁଁ ବହୁତ ଖୁସି ଯେ ତୁମେ ମୋତେ ଏଠାରେ ମାଛ ଆଣିଛ। ତୁମେ କଣ ଚାହୁଁଛ ମୋତେ କୁହ। ମୁଁ ତୁମକୁ କିଛି ବି ପୁରସ୍କାର ଦେଇପାରିବି। ଆପଣଙ୍କୁ ସୁନା ମୁଦ୍ରା ଏକ ବ୍ୟାଗ ଦରକାର କି? ଗହଣା ନା ଜମି? ମାଛ ଆଣିଥିବା ବ୍ୟକ୍ତି ଜଣକ କହିଲେ, ମୁଁ ମୋ ପିଠିରେ 100ଟି ଆଖି ଚାହୁଁଛି। ଏହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତଥାପି ପ୍ରତିଶ୍ରୁତି ଅନୁଯାୟୀ ଧନୀ ଲୋକଟି ତାଙ୍କୁ ନିଜ ଇଚ୍ଛା ମୁତାବକ ପୁରସ୍କାର କରିବାକୁ ସ୍ଥିର କଲା। ସେବକମାନେ ତାଙ୍କୁ ମାଡ଼ ମାରିବା ପାଇଁ ପ୍ରସ୍ତୁତ ହେବା ପୂର୍ବରୁ ସେ ଧନୀ ବ୍ୟକ୍ତିଟି ଭିତରର ଗେଟ୍ କିପରଙ୍କୁ ଡାକିବାକୁ ଅନୁରୋଧ କଲେ। ଦୁହିଁଙ୍କ ସମ୍ପର୍କ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହୋଇଥାନ୍ତି। ଗେଟ୍ ରକ୍ଷକଙ୍କ ଆଡ଼କୁ ଇଙ୍ଗିତ କରି ମଧ୍ୟବୟସ୍କ ବ୍ୟକ୍ତି ଜଣକ କହିଲେ, ମୋର ବିଜନେସ୍ ପାର୍ଟନର ସେ ମୋତେ ମାଛ ଭିତରକୁ ନେବାକୁ ଅନୁମତି ଦେଲା ନାହିଁ ଏବଂ ମୁଁ ତାକୁ ପ୍ରତିଶ୍ରୁତି ଦେଇଥିଲି ଯେ ମୁଁ ଯାହା ପାଇବି ତାହା 50% ପୁରସ୍କାର। ତାପରେ ସେ ମୋତେ ଅନୁମତି ଦେଲା। ତେଣୁ ଦୟାକରି ତୁମେ ମୋତେ ଦେଇଥିବା ପୁରସ୍କାର ଅଧା ସେ ଯୋଗ୍ୟ। ଧନୀ ବ୍ୟକ୍ତି ଜଣକ 100 ଟଙ୍କିଆ ଦାବି ପଛରେ କାରଣ ଜାଣିପାରିଥିଲେ। ସେ ଦ୍ୱାରପାଳଙ୍କୁ ପଚାରିଲେ, ମାଛ ଆଣିଥିବା ବ୍ୟକ୍ତି ତୁମକୁ ଯାହା ପଚାରିଲା ମୁଁ ତୁମକୁ ସମ୍ପୂର୍ଣ୍ଣ ପୁରସ୍କୃତ କରିବାକୁ ଚାହୁଁଛି। ଲୋଭୀ ଗେଟ୍ କିପର ଏକ ବଡ଼ ହସ ଫୁଟାଇ ହଁ କହିଲା। ସେବକ ଜଣକ ତାଙ୍କ ପିଠିରେ 100 ଥର ମାଡ଼ ମାରିଥିଲେ ଏବଂ ସେ ବହୁତ ଆଶ୍ଚର୍ଯ୍ୟ ହୋଇଥିଲା। ମଧ୍ୟବୟସ୍କ ବ୍ୟକ୍ତିଙ୍କୁ ସୁନା ମୁଦ୍ରା ଦେଇ ପୁରସ୍କୃତ କରାଯାଇଥିଲା। ଲୋଭ ଆପଣଙ୍କୁ ଅସୁବିଧାରେ ପକାଇବା ଅଧିକ ରୋଜଗାର କରିବା ପାଇଁ ଛୋଟ ରାସ୍ତା ଆପଣାନ୍ତୁ କିମ୍ବା ସଫଳତାର ସର୍ଟକଟ୍ ଆପଣଙ୍କ ସାହାଯ୍ୟ କରିବ ନାହିଁ। ଅଳସ୍ୟ ଆପଣଙ୍କୁ କିଛି ରୋଜଗାର କରେ ନାହିଁ। ଏହି ଗଳ୍ପଟି ଆପଣଙ୍କୁ କେମିତି ଲାଗିଲା ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।